କାମରେ ନିମଗ୍ନ ଶିଳ୍ପୀ, ଘରସାରା ବିଛେଇ ହୋଇପଡ଼ିଛି କାଠର କଟା ଅକ୍ଷର ଆଉ ଉପକରଣ। କାଠକୁ ଖଦେଇ କରି ହନୁମାନ ଚାଳିଶାର ଶବ୍ଦ ଓ ବାକ୍ୟଗୁଡ଼ିକୁ ତିଆରି କରିବାରେ ଲାଗିଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କଣ୍ଟଇକୁଳି ଗ୍ରାମର ଶିଳ୍ପୀ ଅରୁଣ ସାହୁ। ଅରୁଣଙ୍କ ନିହଣରେ ଅକ୍ଷରଗୁଡ଼ିକ ସୁନ୍ଦର ଭାବେ ଫୁଟି ଉଠିଛି। ଘଣ୍ଟା ଘଣ୍ଟା ଧରି ଏଭଳି ଭାବରେ କାମରେ ନିୟୋଜିତ ରହି ଅରୁଣ ମାସେ ଭିତରେ ଦୁଇ ପୃଷ୍ଠା ବିଶିଷ୍ଟ ପ୍ରଚ୍ଛଦ ସହିତ ସାତ ପୃଷ୍ଠାର ଏଭଳି ନିଆରା ଏକ କାଠ ପୁସ୍ତକର ସମ୍ପୂର୍ଣ୍ଣ କାମ ସାରିଛନ୍ତି। ଗୋସ୍ୱାମୀ ତୁଳସୀଦାସ କୃତ ହନୁମାନ ଚାଳିଶାର ପ୍ରତିଟି ଦୋହା ଏବଂ ଚୌପାଦୀକୁ ଗମ୍ଭାରୀ କାଠରେ ଖଦେଇ କରି ତିଆରି ହୋଇଥିବା ଏହି ପୁସ୍ତକ ସୃଷ୍ଟି କରିଛି ବିସ୍ମୟ। ଯିଏ ଦେଖୁଛି ଶିଳ୍ପୀଙ୍କୁ ପ୍ରଶଂସା ନ କରି ରହିପାରୁନି। ଆକର୍ଷଣୀୟ ଭାବେ ହନୁମାନଙ୍କ ପ୍ରତିକୃତି ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ଦେବା ସହିତ ପୁସ୍ତକ ଭଳି ଡିଜାଇନ୍କୁ ଦୃଷ୍ଟି ଦେଇଛନ୍ତି ଶିଳ୍ପୀ। ଏହି ପୁସ୍ତକର ଦୈର୍ଘ୍ୟ 10.5 ଇଞ୍ଚ ରହିଥିବା ବେଳେ ପ୍ରସ୍ତ ରହିଛି 9 ଇଞ୍ଚ ଏବଂ ମୋଟେଇ ରହିଛି 2.5 ଇଞ୍ଚ। ଏହି ପୁସ୍ତକ ଦୁଇଟି ମଧ୍ୟରୁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟଟି ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବାର ଅଭିଳାଷ ରଖିଥିବା କହିଛନ୍ତି ଅରୁଣ। ମନକୁ ଆସିଲା କି ଏଇଟା ମୁଁ କାଠରେ ଗୋଟେ ହନୁମାନ ଚାଳିଶା ବହିଟି କରିବି, ତ ସେଠୁ ଆସିଲା ମନରେ, କିନ୍ତୁ ସେଇଟା କେମିତି କରିବି କ'ଣ କରିବି ମାନେ କରିବା ପାଇଁ ସେଇଟା ଆଇଡ଼ିଆ କଲି ବୋଲେ ହେବନି କାଳେ, କିନ୍ତୁ ସେଇଟା ଚେଷ୍ଟା କଲି ମାସେ ଉପରେ 40 ଦିନ ପାଖାପାଖି ଲାଗିଲା, କିନ୍ତୁ ଯେ ହନୁମାନ ଚାଳିଶା କମ୍ପ୍ଲିଟ୍ ହୋଇଯାଇଛି ବହୁତ ଖୁସି ଲାଗୁଛି। ଉପହାର ସ୍ୱରୂପ ମୁଁ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦେବା ପାଇଁ ଚାହୁଁଛି, ଆଉ ଗୋଟେ କରିଛି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇଟା ମୁଁ ଉପହାର ସ୍ୱରୂପ ଛୋଟିଆ ଉପହାର ସ୍ୱରୂପ ମୋ ତରଫରୁ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରୁ ମୁଁ ଅନୁରୋଧ କରୁଛି। ଅରୁଣ ପୂର୍ବରୁ ତାଜମହଲ, ବିଧାନସୌଧ, ଇଫିଲ୍ ଟାୱାର ଏବଂ ଧଉଳି ଶାନ୍ତି ସ୍ତୂପକୁ କାଠରେ ନିଖୁଣ ରୂପ ଦେଇ ଚର୍ଚ୍ଚାକୁ ଆସିଥିଲେ। ଅରୁଣଙ୍କ ବାପା ଭାସ୍କର ସାହୁ ମଧ୍ୟ ଜଣେ ସୁଦକ୍ଷ ଶିଳ୍ପୀ। ଯୁକ୍ତ 2 ଶିକ୍ଷା ପରେ ଅରୁଣ ନିଜ ବାପାଙ୍କ ନିକଟରୁ ଏଭଳି କାମ ଦେଖି ଏ ଦିଗରେ ମନୋନିବେଶ କରିଛନ୍ତି। ପୁଅର ଏଭଳି କାମକୁ ତାଙ୍କର ବାପା ମା ବେଶ୍ ପ୍ରଶଂସା କରିଛନ୍ତି। କାମ ପ୍ରତି ନିଷ୍ଠା ତାକୁ ସଫଳତା ଦେବ ବୋଲି ଅରୁଣଙ୍କ ବାପା କହିଥିବା ବେଳେ ମା କହିଛନ୍ତି ଯେ ପୁଅର ଏଭଳି କାମ ତାଙ୍କୁ ବେଶୀ ଖୁସି ଦେଉଛି। କାମ ସକାଳୁ ବସି ରାତ୍ର 12 ନାହିଁ ଘଣ୍ଟେ ନାହିଁ ଏଭଳିଆ ତାକୁ ସେ କାମ ଖାଇବାକୁ ଡାକିଲେ ମଧ୍ୟ ହଁ ଯଶି ନିଆ କହିବେ ଏ କାମ ବାରଟା ଗୋଟେ ଘଣ୍ଟା ବନ୍ଦେ ସକାଳୁ ଲାଗିଛି ଗୋଟେ ଘଣ୍ଟା ବନ୍ଦେ ସେ କାମ ରାତ୍ର ବନ୍ଦ କରୁଛୁ। ହଁ ଖୁସି ଲାଗୁଛି ବହୁତ ଗର୍ବିତ। ବାପାର ଟିକେ ଟିକେ କାମ ଦେଖୁଥିଲା, ଇଏ ପାଠ ପଢି ପଢି ଟିକେ ଟିକେ ଏମିତି ଦେଖି ଦେଖିକିରି ସେ ଶିଖିଗଲା ଗଲା ତାକୁ ସେତକ ତାକୁ ବହୁତ କାମ ଶିଖିଦେଲା ଟିକେ ଟିକେ ଦେଖି ଦେଖି ତ ତାର ବହୁତ କାମ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ହଁ ତାର ନିଶା ଯେ ଆଉ ବୈତିହ ସକାଳୁ ଗାଧେଇକିରି ପୁଞ୍ଜେ ଟିକେ କ'ଣ ଖାଇଦେବ ଖାଇଦେଇକି ବୈତିହ ଯେ ଆଉ ଥରେ ଘଣ୍ଟେ 2 ଯେ ଲାଗିଥିବ ଆଉ ଥରେ ରାତି 10-11 ଯେ ଲାଗିଥିବ ତାକୁ ଗୋଟେ ସେ ଗୋଟେ ନିଶା ଲାଗିଯାଉଛି। ଅରୁଣଙ୍କ ଏଭଳି ଅନନ୍ୟ ପ୍ରୟାସ ଆଦୃତ ହେଉ, ରାଜ୍ୟ ତଥା ଜାତୀୟ ସ୍ତରରେ ଓଡ଼ିଆ କାରିଗରଙ୍କ ସୁନାମ ବଢ଼ୁ ଏହା ହିଁ କାମନା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହି ପୁସ୍ତକ ପହଞ୍ଚିପାରିଲେ ଶିଳ୍ପୀଙ୍କ ଶ୍ରମ ସାର୍ଥକ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।